10 ମାସର କୁନି ପୁଅକୁ କାନ୍ଧରେ ଧରି କାନ୍ଦୁଛି ସ୍ତ୍ରୀ। ମୋ ସ୍ୱାମୀକୁ ବଞ୍ଚାଇ ଦିଅନ୍ତୁ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରନ୍ତୁ। ଆପଣମାନେ ଚାହିଁଲେ ମୋ ସ୍ୱାମୀ ବଞ୍ଚି ଯାଇପାରିବେ। ଏଭଳି ଭାବେ ନେହୁରା ହେଉଛନ୍ତି ସ୍ତ୍ରୀ। ଏଠି ଥିଲେ କାନ୍ଦଟା ପକାଇଲେ। ହସ୍ପିଟାଲ ବେଡ୍ରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ। ଆଉ ଏପଟେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ 10 ମାସର କୁନି ପୁଅକୁ କାଖରେ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ସ୍ତ୍ରୀ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦେଉଳା ଗ୍ରାମର ସୁଶୀଲ ସେଠୀ ପରିବାର ପ୍ରତିପୋଷଣ ପାଇଁ ବମ୍ବେ ଯାଇ ସେଠାରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ବସିଥିବା ସୁଶୀଲ ଗତ 2 ବର୍ଷ ପୂର୍ବରୁ ବିବାହ କରିଥିବା ବେଳେ ତାଙ୍କର 10 ମାସରେ ଏକ ପୁତ୍ର ସନ୍ତାନ ରହିଛି। ତେବେ ଏ ପରିବାରକୁ ନେଇ ବେଶ ହସ ଖୁସିରେ ଚଳୁଥିଲେ। ହେଲେ ଯେମିତି କଳାବାଦଲ ଘୋଟି ଆସିଲା ପରିବାରରେ। ଗତ 8 ଦିନ ପୂର୍ବରୁ ହଠାତ୍ ସୁଶୀଲଙ୍କ ଉଚ୍ଚ ରକ୍ତଚାପ ବୃଦ୍ଧି ହେବା ସହ ବ୍ରେନ୍ ହାମରେଜ୍ ହୋଇଯିବା ପରେ କୋମା ଅବସ୍ଥାକୁ ଚାଲିଯାଇଛନ୍ତି। ସେଠାରେ ରହୁଥିବା ସାଙ୍ଗସାଥୀମାନେ ସୁଶୀଲଙ୍କୁ ସଙ୍ଗେ ସଙ୍ଗେ ନେଇ ବମ୍ବେସ୍ଥିତ ତନୱାର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏପଟେ ଗାଁରେ ରହୁଥିବା ତାଙ୍କ ସ୍ତ୍ରୀ ମାମିନାଙ୍କ ପାଖରେ ଖବର ପହଞ୍ଚିବା ମାତ୍ରେ ସେ ସମସ୍ତ ସୁନା ଗହଣା ବିକ୍ରି କରି ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ପଠାଇଥିଲେ। ହେଲେ ମଧ୍ୟ ଡାକ୍ତର କହିଛନ୍ତି ଅପରେସନ୍ ପାଇଁ 20ରୁ 25 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ହେଲେ ମଧ୍ୟ ସୁଶୀଲ ଚେତାଶୂନ୍ୟ ହୋଇ କୋମାରେ ପଡ଼ି ରହିଛନ୍ତି। ତେବେ ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁଆଡ଼ୁ ନିରାଶ ହୋଇ ଶେଷରେ କୁନି ପୁଅକୁ କାଖରେ ଧରି ଘର ଘର ବୁଲି ଭିକ୍ଷା ମାଗୁଛି ସ୍ତ୍ରୀ। କାନ୍ଦି କାନ୍ଦି ସାହି ପଡ଼ୋଶୀ ସମସ୍ତଙ୍କୁ ଟଙ୍କା ମାଗୁଛନ୍ତି। ସ୍ୱାମୀଙ୍କର ଦେହ ଭଲ ନାହିଁ। ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ସ୍ୱାମୀଙ୍କ ଜୀବନ ଫେରାଇ ଦିଅ। ମୋ ସ୍ୱାମୀ ଏବେ ବମ୍ବେରେ ଅଛନ୍ତି। ଡକ୍ଟର କହୁଛନ୍ତି 20ରୁ 25 ଲକ୍ଷ ଭିତରେ ଖର୍ଚ୍ଚ ହବ। ଯେତେବେଳେ ଶୁଣିଲେ ଯେ ଚିକିତ୍ସା ପାଇଁ ଏତେ ଟଙ୍କା ଦରକାର ରହିଛି, ସ୍ତ୍ରୀଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ସେ କୁଆଡ଼ୁ ଆଣିବେ ଏତେ ଟଙ୍କା? ଉପାୟ ଶୂନ୍ୟ ହୋଇ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଏବେ ଲୋଡ଼ୁଛନ୍ତି ଜନସାଧାରଣଙ୍କ ସାହାଯ୍ୟ। ତେବେ ସୁଶୀଲ ଜଣେ ଅତ୍ୟନ୍ତ ଗରିବ ପରିବାରର ହୋଇଥିବାରୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା ତାହେଲେ ତାଙ୍କର ଜୀବନ ବଞ୍ଚିଯାଇପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ତାଙ୍କ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ପେରେ ଟଙ୍କା ପଠାଇ ଆପଣ ସାହାଯ୍ୟ କରିପାରିବେ। ଆଉ କୁନି ପୁଅଟିର ମୁହଁରେ ହସ ଦେଇପାରିବେ। ନାମ ପୂର୍ଣ୍ଣଚନ୍ଦ୍ର ସେଠୀ, ବ୍ୟାଙ୍କ କାନାରା ବ୍ୟାଙ୍କ ଜଳେଶ୍ୱର ବ୍ରାଞ୍ଚ। ଆକାଉଣ୍ଟ ନମ୍ବର ହେଲା 413110800805। IFC କୋଡ୍ଟି ହେଲା NCR B004131। ସେଭଳି ଫୋନ୍ ପେ ନମ୍ବରଟି ହେଲା 9373884097। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।